ଅନୁଷ୍ଠାନର ସଭାପତି ଭରତ ନାୟକ ଅଧ୍ୟକ୍ଷତା କରିଥିଲେ କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ସାହୁ ଉପସଭାପତି ସବିତା ହରିଚନ୍ଦନ ସାଧାରଣ ସମ୍ପାଦକ ଶକ୍ତିପ୍ରସାଦ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଏହାପରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଭାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଯାଦୁକର ବିଦୁଭୂଷଣ ଯାଦୁ ଦେଖାଇଥିଲେ ମନୀଷା ମହାନ୍ତି ଏବଂ ଅମିତ କୁମାର ଚାଟାର୍ଜୀ ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ ରାମକୃଷ୍ଣ ମହାପାତ୍ର ସାଂସ୍କୃତିକ ସମ୍ପାଦକ ପ୍ରତାପ କୁମାର ସାହୁ ଉପସଭାପତି ସବିତା ହରିଚନ୍ଦନ ସେଥିରେ ସହଯୋଗ କରିଥିଲେ ଗତ ସତେଇଶ ତାରିଖ ସନ୍ଧ୍ୟାରେ ଅନୁଷ୍ଠାନ ପକ୍ଷରୁ ବିଶ୍ୱନାଟ୍ୟ ଦିବସ ପାଳନ କରାଯାଇଥିଲା ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଦିବାକର ପାତ୍ର ସମାଜସେବୀ ଚକ୍ରଧର ମହାପାତ୍ର ଗୀତିକାର ଆର୍ତ୍ରାଣ ଶତପଥୀ ସେଥିରେ ଅତିଥି ଭାବେ ଯୋଗ ଦେଇଥିଲେ ସହରାଞ୍ଚଳରୁ ପ୍ରସନ୍ନ କୁମାର ମିଶ୍ର ଏବଂ ଗ୍ରାମାଞ୍ଚଳରୁ ନୀଳାମ୍ବର ତ୍ରିପାଠୀଙ୍କୁ ଆଜୀବନ ନାଟକ ସାଧନା ସମ୍ମାନରେ ସମ୍ମାନିତ କରାଯାଇଥିଲା পরে অনুষ্ঠানর কলা মানে নাটক পিড়ি পরেষণ করে সংগঠক শ্যামপ্রকাশ সেনাপতি সংযোজনা করে মুখ্য অতিথি ভাবে পুরী বিধায়ক শ্রীযুক্ত জয়ন্ত কুমার ষড়ঙ্গী এবং শ্রীযুক্ত সুনীল কুমার মাহ সাম অনুষ্ঠান সমস্ত কর্মকর্তা গহণের আমি আজ যে উদযাপন সন্ধ্যার কার্যক্রম জাদুবিদ্যা নৃত্য সঙ্গীত এবং পিামিড এইপর অনেক সাংস্কৃতিক কার্যক্রম

ଛୋଟ ଛୋଟ କଳାକାରମାନେ ମଧ୍ୟ ଅଛନ୍ତି ବଡ଼ ବଡ଼ କଳାକାରମାନେ ଅଛନ୍ତି ସମସ୍ତଙ୍କୁ ମୋ ଶୁଭ ଇଚ୍ଛା ଶୁଭକାମନା ଏବଂ ଏ ଅନୁଷ୍ଠାନ ସାଙ୍ଗରେ ଆମେ ଦୀର୍ଘ ବର୍ଷ ହେଲା ଆମେ ଯୋଡ଼େଇକି ଅଛୁ ତା ପୂର୍ବରୁ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ମାନେ ଯୋଡ଼େଇକି ଥିଲେ ଏବଂ ଏ ଅନ୍ନପୂର୍ଣ୍ଣା ଥିଏଟର ହେଉଛି ଗୋଟେ ପାରମ୍ପରିକ ଥିଏଟର ଆମ ପୁରୀ ସହରର ଗୋଟେ ପୁରୁଣା ଥିଏଟର ଏବଂ ଏହି ମଞ୍ଚରୁ ବହୁ ଆର୍ଟିଷ୍ଟ ମାନେ ପୁରୀରୁ ବିଶ୍ୱକୁ ଯାଇଛନ୍ତି ନାଁ କରିଛନ୍ତି ତେଣୁ ଏଇ ଅନୁଷ୍ଠାନକୁ ଏଇ ମଞ୍ଚକୁ ମୋତେ ପ୍ରଣାମ ଏବଂ ଅନୁଷ୍ଠାନ ପ୍ରତି ଏବଂ ଏଇ ମଞ୍ଚ ପ୍ରତି ମୋର ବହୁତ ବହୁତ ଶୁଭେଚ୍ଛା ଶୁଭକାମନା କ୍ୟାମେରା ପର୍ସନ୍ ରବି ଜେନାଙ୍କ ସହ ସୁଧାଂଶୁକରଙ୍କ ରିପୋର୍ଟ ତୀର୍ଥକ୍ଷେତ୍ର ଲାଇଭ୍